ପୁଣି ଥରେ ସାମ୍ନାକୁ ଆସିଲା ଖଣି ଲୁଟ୍ର ଆଉ ଏକ ନୂଆ ଅଧ୍ୟାୟ। କଳା ତାଲିକାଭୁକ୍ତ ଖଣି ମାଲିକମାନଙ୍କୁ କିପରି ଭାବେ ରାଜ୍ୟ ସରକାର ଲିଜ୍ ଅବଧି ବୃଦ୍ଧି କରୁଛନ୍ତି ଏବଂ ଏହାଦ୍ୱାରା ରାଜ୍ୟର ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି, ସେ ନେଇ ଖୁଲାସା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ନେଇ ବିସ୍ତୃତ ଭାବେ ଜାଣିବା। ଆଜ୍ଞା, କ'ଣ କହିବେ, ଏଇ ଦୀର୍ଘ ବର୍ଷ ଧରିକି ଆମ କେନ୍ଦୁଝର ଜିଲ୍ଲା ହେଉ ବା ଆମ ରାଜ୍ୟ ପୁରା ଦେଶକୁ ସମୃଦ୍ଧ କରିଛି ଏବଂ ରାଜ୍ୟକୁ ମଧ୍ୟ ସମୃଦ୍ଧ କରିଛି, ଅନେକ ରାଜସ୍ୱ ଆସିଛି, ତାଦ୍ୱାରା ରାଜ୍ୟର ମଧ୍ୟ ଅନେକ ବିକାଶ ଘଟିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସିଛି, କଳା ତାଲିକାଭୁକ୍ତ ଖଣି ମାଲିକମାନଙ୍କୁ ପୁଣି ଥରେ ତାଙ୍କୁ ରିନ୍ୟୁ କରାହୋଇଛି ତାଙ୍କ ଲିଜ୍କୁ। ଆପଣ ଦେଖନ୍ତୁ, ଗତ 2000 ମସିହା ମାର୍ଚ୍ଚ ମାସ 31 ତାରିଖରେ 17ଟି ଖଣି ଲିଜ୍ ନେଇଥିବା ଲିଜ୍ଧାରୀଙ୍କର ଖଣିର ପରମିସନ ତାଙ୍କର ସରିଗଲା। ସେମାନଙ୍କର ଖଣି ଲିଜ୍ ଅବଧି ସରିଗଲା ପରେ ସେହି ଖଣିରେ ଉତ୍ତୋଳିତ ହୋଇଥିବା ବା ରେଜିଂ ହୋଇଥିବା ଉଚ୍ଚମାନର ଲୁହାପଥର ପାଖାପାଖି 39 ମିଲିୟନ୍ ଟନ୍ ଲୁହାପଥର ସେଥିରେ ଥିଲା ଏବଂ ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ 6 ମାସ ପାଇଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 1 ମାସ ପାଇଁ ଏହିଭଳି 7 ମାସ ସେମାନଙ୍କୁ ସେ ଷ୍ଟକ୍ ଥିବା ଲୁହାପଥରକୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଅନୁମତି ଦେଲେ। ପ୍ରଥମତଃ ଯେଉଁମାନଙ୍କୁ ଅନୁମତି ଦେଲେ ସେମାନେ ସ୍ୱଚ୍ଛତା ଲିଭେଇ ନଥିଲେ, ସେମାନେ ବ୍ଲାକ୍ଲିଷ୍ଟେଡ୍ ଥିଲେ, ସେମାନଙ୍କୁ ଯେଉଁ ସର୍ତ୍ତ ଦେଉଥିଲା ବା ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ଆଧାରରେ ସେମାନେ ଯେହେତୁ ବ୍ଲାକ୍ଲିଷ୍ଟେଡ୍ ହୋଇଥିଲେ ସେମାନଙ୍କୁ ଦେବା କଥା ନୁହଁ। ପ୍ରଥମ ଭୁଲ ସେଟା ରାଜ୍ୟ ସରକାର କଲେ ଏବଂ ଦ୍ୱିତୀୟରେ ଏ 39 ମିଲିୟନ୍ ଟନ୍ରୁ ଯେତେବେଳେ ଆପଣଙ୍କର 7 ମାସ ଭିତରେ ଯେଉଁ ଲୁହାପଥରକୁ ଅନୁମତି ଦେଲେ ତାକୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ବିକ୍ରି କରିବା ପାଇଁ ସେମାନେ 7 ମାସ ଭିତରେ ବିକ୍ରି କରିପାରିଲେ ନାହିଁ ଏବଂ ପାଖାପାଖି ଆହୁରି 16 ମିଲିୟନ୍ ଟନ୍ରୁ ଅଧିକ ଲୁହାପଥର ଏବେ ମଧ୍ୟ ସେଇ ପୁରୁଣା ଖଣିମାନଙ୍କରେ ଲୁହାପଥର ଉଚ୍ଚମାନର ଲୁହାପଥର ଗଚ୍ଛିତ ହୋଇକରି ଅଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁପ୍ରିମକୋର୍ଟ, ହାଇକୋର୍ଟ ଏମାନେ ରାଜ୍ୟ ସରକାର ତାଙ୍କ ପାଖରେ ଯେତେବେଳେ ପୁରୁଣା ଖଣି ମାଲିକମାନେ ଅଭିଯୋଗ କରିଥିଲେ କୋର୍ଟରେ, FIR ମାନେ କୋର୍ଟରେ କେସ୍ କରିଥିଲେ ଏବଂ ସେଥିରେ ହାଇକୋର୍ଟ ରାୟ ଦେଇଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କ'ଣ ନିଷ୍ପତ୍ତି ନେବେ, ଯାହାର ନିଷ୍ପତ୍ତି ନେବେ ରାଜ୍ୟ ସରକାରଙ୍କ ଅଧୀନ ସବୁ ଗଲା। ହଁ, ରାଜ୍ୟ ଯେହେତୁ ଖଣି ଲିଜ୍ ଅବଧି ସରିଲା ପରେ ସେ ଖଣିର ଯେଉଁ ଲୁହାପଥର ଗଚ୍ଛିତ ହୋଇକରି ଅଛି ତାହା ରାଜ୍ୟ ସରକାରଙ୍କ ଅଧୀନକୁ ମଧ୍ୟ ଗଲା, ଏଣୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସାଧାରଣତଃ ଭାବରେ ରାଜ୍ୟ ସରକାର ତାକୁ ବିକ୍ରି କରିଦେବା କଥା ନିଜେ, ରାଜ୍ୟ ସରକାର ନିଜେ ବିକ୍ରି ନ କରିକରି ପୁରୁଣା ଖଣି ଲିଜ୍ଧାରୀମାନଙ୍କୁ ପୁନର୍ବାର ଆଉ ଥରେ ବିକ୍ରି କରିବା ପାଇଁ ଏକ ସର୍ତ୍ତମୂଳକ ଅନୁମତି ଦେଉଛନ୍ତି ଆଉ 1 ମାସ ପାଇଁ, ଯେଉଁଟାକି ଅବୈଧ ଅଟେ। ଏବଂ ଏହାଦ୍ୱାରା କ'ଣ ହେବ ନା, ରାଜ୍ୟ ସରକାର ପାଖାପାଖି ବର୍ତ୍ତମାନ ଯେଉଁ 16 ମିଲିୟନ୍ ଟନ୍ ଲୁହାପଥର ଅଛି ତାକୁ ଯଦି ରାଜ୍ୟ ସରକାର ସିଧାସଳଖ ଭାବରେ ବିକ୍ରି କରିଦେବେ ତାହେଲେ 10,000ରୁ 12,000 କୋଟି ଟଙ୍କା ସେଥିରେ ରାଜସ୍ୱ ରାଜ୍ୟ ସରକାର ପାଇବ। ଗୋଟିଏ କଥା ଅଟକାଇବା ପାଇଁ ଚାହିଁବି, ଯେ ଯେଉଁ ଖଣି ମାଲିକମାନେ କଳା ତାଲିକାଭୁକ୍ତ ଅଛନ୍ତି ବା ସେମାନେ ରାଜ୍ୟ ସରକାରଙ୍କର ଯେଉଁ ଖଣି ଆଇନ ରହିଛି ବା ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି, ସର୍ତ୍ତକୁ ମାନୁନାହାନ୍ତି, ତାଙ୍କୁ ପୁଣି ଥରେ କାହିଁକି ରିନ୍ୟୁ କରାହେଉଛି, ଏଥିରେ ରାଜ୍ୟ ସରକାରଙ୍କର କ'ଣ ସ୍ୱାର୍ଥ ଥାଇପାରେ? ଏହାଦ୍ୱାରା ରାଜ୍ୟ ସରକାରଙ୍କର ସିଧାସଳଖ ଭାବରେ ପୁରୁଣା ଖଣି ଲିଜ୍ଧାରୀମାନଙ୍କର ସହିତ ଗୁପ୍ତ ସମ୍ପର୍କ ଅଛି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ତାଙ୍କର ସହିତ ପ୍ରିୟାପ୍ରୀତି ପୋଷଣ କରିକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ମାଗଣାରେ ସେମାନଙ୍କୁ ଦେଇଦେଉଛନ୍ତି। ସେଥିରେ କେବଳ ଆପଣଙ୍କ ରୟାଲିଟି ବାବଦରେ ଏବଂ DMF ବାବଦରେ ମାତ୍ର 15% ରାଜ୍ୟ ସରକାରକୁ ଆସିଥାଏ। ଇଏ ସମୁଦ୍ରକୁ ସଂଖ୍ୟେ 1500 କୋଟି ଟଙ୍କା ସମୁଦାୟ ବି ହେବ ନାହିଁ, କିନ୍ତୁ 10,000 କୋଟିରୁ 12,000 କୋଟି ଟଙ୍କା ଯଦି 16 ମିଲିୟନ୍ ଟନ୍ର ଲୁହାପଥରକୁ ରାଜ୍ୟ ସରକାର ଅଧୀନକୁ ଆସିଲା ପରେ ବିକ୍ରି କରିବେ ତାହେଲେ ସେଥିରେ ରାଜ୍ୟ ସରକାର ରାଜସ୍ୱ ପାଇବେ। ଏଣୁ ଏଥିରେ ଜାଣିଶୁଣିକରି ରାଜ୍ୟ ସରକାର ଏବଂ ତାଙ୍କର ଅଧିକାରୀମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ନିଜର ବ୍ୟକ୍ତିଗତ ଫାଇବା ଏବଂ ଅଣ୍ଡର ଟେବୁଲ୍ରେ କଥାବାର୍ତ୍ତା କରିବା ନିଶ୍ଚିତ ଭାବରେ ଏଥିରେ ପ୍ରିୟାପ୍ରୀତି ଅଛି, ଯେଉଁଥିପାଇଁକି ଆଜି ସେମାନେ
संपूर्ण भाव में आज लीज देवाई पुणी आउ थे बसीपी आज प्रेस मिट्रे मुझे कथा कही जे संपूर्ण भाव में माननीय मुख्यमंत्री को अनुरोध करी एवं चिठी मध्य देछि एवं दाबी मध्य रखुची जे राज्य सरकार आज कोरोना महामारी परिप्रेक्षी जेते बेले आज आर्थिक संकट देकर ओडिशा गति करुची से समय रे आमे 10,000 कोटी टंका राजस्व काहीकि हरैबा तुरंत राज्य सरकार ए लीज अवधि जो गोटे मास पुनर्बार गत जून जून यही मास जून मास 17 तारीख रे ए मास रे जो से लीज अवधि मासे बढ़े माने एक्सटेंशन बढ़े ताकू बंद करंतु एवं संपूर्ण भाव राज्य सरकार निज अधीन को आणिकी ताकू बिक्री करंतु एवं ओडिशा सरकार आर्थिक संकट दे गति करथवा बळे आर्थिक स्थिति को दृढ़ीभूत करंतु ए होउची माननीय मुख्यमंत्री को आम चिठी देछु विधायक माने एवं प्रेस मीट रे मध्य आज अनुरोध करिछु एवं आगामी दिन रे मध्य किबोली भाव रे राज्य सरकार एहाकु उचित मार्ग रे ताहार कार्यान्वयन करिवे सेतिपई आम माननीय मुख्यमंत्री को अनुरोध करिवा सहित केन्द्र मंत्री केन्द्र खणि मंत्री श्रीयुक्त जोशीजी को एवं केन्द्र पेट्रोलियम एवं स्टील मिनिस्टर माननीय धर्मेन्द्र प्रधान को मध्य आमे दाबीपत्र पाखे रखुचु या ओडिशा को ओडिशार लोक मान न्याय मिलू ओडिशार लोक माने निजस्व ये जो खणीर जो राजस्व मिल ताहा ओडिशांकर विकास काम लगू लोकंर सेवा काम लगू ये प्रकार आमर दाबी अच्छे आ गोटे कथा सामना को आनी लुहापथर मान जहाँ रही था कि उच्चमान रही था कि निम्नमान रही था तो यही जो लुहापथर गुड़िक 16 मिलियन टन लुहापथर सहित बाकी जो 39 मिलियन टन कथा आपण कहते ए जो मान निर्धारण करा से मान आधार में बिक्री बिक्री ना ताकु कमेक बिक्री करा ना जो मार्च 31 तारीख 2020 लीज अवधि सरला परे परवर्ती जो प्रथम 6 मास आ परवर्ती आउ मासे 7 मास जो तांकु अनुमति दिया गला बिक्री करिया पाई एवं ट्रांसपोर्टिंग करिया पाई सेथिरे आपन देखंतु जो पुरुणा ब्लैकलिस्टेड खणी मालिक माने जो माने तांकु ट्रांसपोर्टिंग एवं बिक्री करले से माने जोटा हाई ग्रेड कुआ होची आयरन ओर 62 Fe कंटेन ताकु कुआ होची 62 हाई ग्रेड रो लुहा पत्थर को लो ग्रेड करी कागज पत्र रे से माने 58 Fe कंटेन करी से माने लो ग्रेड रे बिक्री करछंती संपूर्ण भाव में जदि आम देखिबा एथिरे मध्य हजार हजार कोटी टंका लॉस हेची राज्य सरकारंकर सेथिरे आमको ना DMF सेथिरे मिलिला ना सेथिरे राजस्व मिलिला ना सेथि से ସେଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଲସ୍ ହୋଇଛି ରାଜ୍ୟ ସରକାରଙ୍କର ଏଣୁ ଏଥିରେ ଏହା ମଧ୍ୟ ଏକ ଆଉ ଏକ ଘୋଟାଲା ଯେଉଁଥିରେ କି ତାର ପ୍ରମାଣ ମଧ୍ୟ ଅଛି ଏବଂ ସେଥିରେ ଯଦି ଅଡିଟ୍ କରାଯିବ ସେଥିରେ ଯଦି ଆପଣଙ୍କର ଭିଜିଲାନ୍ସରେ ଯାଞ୍ଚ କରାଯିବ ତାହେଲେ ନିଶ୍ଚିତ ଭାବରେ ଏଥିରେ କିକ୍ ବ୍ୟାକ୍ ହୋଇଛି ଏବଂ ହଜାର ହଜାର କୋଟି ଟଙ୍କା ଏଥିରେ ଲସ୍ ହୋଇଛି ଏ କଥା ମଧ୍ୟ ସାମ୍ନାକୁ ଆସିବ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ସ୍ୱଚ୍ଛତାର କଥା ସବୁବେଳେ କହୁଛନ୍ତି ଯଦି ପ୍ରକୃତରେ ସ୍ୱଚ୍ଛତା କଥା କହୁଛନ୍ତି ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 62 ଗ୍ରେଡ଼ର ଲୁହାପଥରକୁ 58 Fe କଣ୍ଟେନରେ ଯେଉଁ ବିକ୍ରି କରୁଛନ୍ତି ତାହା ପ୍ରମାଣିତ କରନ୍ତୁ ଏବଂ ଭିଜିଲାନ୍ସରେ ତା'ର ତଦନ୍ତ ଏବଂ ଇନକ୍ୱାରି କରନ୍ତୁ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଏଥିରେ ତାଙ୍କୁ ଧନ୍ୟବାଦ ଦେବେ ଏବଂ ଓଡ଼ିଶାର ରାଜସ୍ୱ ଫେରି ଆସିବ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝି ଏବଂ ଯେଉଁ ସ୍ୱଚ୍ଛତା କଥା କହୁଥିଲେ ତେବେ ଆଗକୁ ରାଜ୍ୟ ସରକାର ଏଇ ଯେଉଁ ଖଣି ଲିଜ୍ ବାବଦକୁ ଯେଉଁ କଳା ତାଲିକାଭୁକ୍ତ ଖଣି ମାଲିକମାନଙ୍କୁ ଲିଜ୍ ପୁଣି ଥରେ ଅବଧି ବୃଦ୍ଧି କରିଛନ୍ତି ସେ ତା ଉପରେ ପୁନର୍ବିଚାର କରୁଛନ୍ତି କି ନାହିଁ ଏବଂ ହାଇକୋର୍ଟ ଏବଂ ହାଇକୋର୍ଟ ଯାହା ରାୟ ଦେଇଥିଲେ ଯେ ତା ଉପରେ ମଧ୍ୟ ତାହା କାୟମ ରହୁଛି କି ନାହିଁ ଏବଂ ବିଶେଷ ଭାବରେ ଯେଉଁ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି କରାଯାଇଛି ତାଦ୍ୱାରା ହଜାର ହଜାର କୋଟି ଟଙ୍କା ରାଜସ୍ୱ ମଧ୍ୟ ଆମ ରାଜ୍ୟ ହରାଇଛି ତେବେ ଏ ନେଇ ସରକାର ପଦକ୍ଷେପ କ'ଣ ନେଉଛନ୍ତି ଏବଂ ଏ ବାବଦରେ ଆଗକୁ ସ୍ଥିତି କ'ଣ ରହୁଛି ଏ ବାବଦରେ ଆମ ରାଜ୍ୟକୁ ପୁଣି ଥରେ ରାଜସ୍ୱ ମିଳିପାରୁଛି କି ନାହିଁ ଏବଂ ପୁଣି ଥରେ ଆମେ ସମୃଦ୍ଧ ହୋଇପାରୁଛନ୍ତି କି ନାହିଁ ତା ଉପରେ ନଜର ରହିବ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ ମହାପାତ୍ର ଅର୍ଗସ୍ ନ୍ୟୁଜ୍